ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Swapna Swain blogs. ସକାଳୁ ସକାଳୁ ଏଠି ଉଠିକି ମୁଁ ବ୍ରସ୍ କରୁଥିଲି ଆଉ ବ୍ରସ୍ କରିସାରି ଗାଧୋଇବା ପାଇଁ ବାହାରିଲା ବେଳକୁ ପାଣି ଆଉ ଆସୁନି। ଦୀର୍ଘ ଘଣ୍ଟାଏ ଅପେକ୍ଷା କରିବା ପରେ ପାଣି ଆସିଲା ଆଉ ମୁଁ ମୋର ଏଠି ବାହାରିଗଲି ଫଟାଫଟ ଗାଧୋଇବା ପାଇଁ। ଗାଧୋଇ ପାଧୋଇ ରେଡ଼ି ସେଡ଼ି ହେଇ ମୁଁ ଆସି ନେହାଙ୍କ ରୁମ୍ ପାଖରେ ପହଞ୍ଚି ଯାଇଥିଲି। ତାପରେ 2 ଜଣ ମିଶି ଅଫିସ୍ ପଳେଇ ଆସିଥିଲୁ। ଆଉ ଆଜି ଅଫିସ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ସାର୍ ଡାକି ଏଠି ଗୋଟେ କିଛି ଇମ୍ପୋର୍ଟାଣ୍ଟ କଥା କହୁଥିଲେ, କିନ୍ତୁ ମୁଁ ମାନେ କଥା ଶୁଣିଲେ ନାହିଁ, ମୁଁ ମୋ ଭିଡ଼ିଓ କରିବାରେ ବ୍ୟସ୍ତ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଏଠି ବସି ଖାଉଥିଲୁ। ଖାଇବା ସରିଛି କି ନାହିଁ, ପୁଣି ସାର୍ ଆସି କିଛି ଗୋଟେ କାମ ପାଖରେ ବସି ବୁଝାଉଥିଲେ। ଆଉ ସାର୍ ପାଖରେ ଦେଖି ମୋ ହାତ ପୁରା ନର୍ଭସ୍, ଥଣ୍ଡା ହେଇଯାଇଛି। କ'ଣ ଆଉ ସେ ବିଷୟରେ କହିବି, ଛାଡ଼ନ୍ତୁ। ତାପରେ ଟାଇମ୍ ହେଇଯାଇଥିଲା, ଆମେ ପଳେଇ ଆସିଥିଲୁ ରୁମ୍କୁ। ବାଟରେ ଆସିଲା ବେଳେ ନେହା ଆଜି କହିଲେ କି କିଛି ପରିବା କିଣିକି ନେବେ ବୋଲି। ତ କିଛି ପରିବା ପତ୍ର କିଣି ସାରିବା ପରେ ଆମେ ଡାଇରେକ୍ଟ ବାହାରି ଯାଇଥିଲୁ ରୁମ୍କୁ। ଆଉ ନେହାଙ୍କ ରୁମ୍ ଏଠି ପଳେଇ ଆସିଥିଲା। ନେହା ପଳେଇଥିଲେ ତାଙ୍କ ରୁମ୍କୁ ଆଉ ମୁଁ ବି ଆସି ପହଞ୍ଚି ଯାଇଥିଲି ମୋ ରୁମ୍ରେ। ହେଲେ ମୋର ଏତିକିରେ କାମ ସରିନି, କାହିଁକି ନା ସକାଳେ ଯେଉଁ ପାଣିଟା ଆସୁନଥିଲା, ଖାଇକି ବାସନ ପକାଇଥିଲି, ତାକୁ କିଏ ଧୋଇବ? ତାକୁ ମୁଁ ହିଁ ଧୋଇବି। ତ ମୁଁ ଚାଲି ବାସନ ଧୋଇବାକୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।